ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ବହୁମୂଲ୍ୟ ସମୟ ଦେଇଛନ୍ତି ତାଙ୍କରି ବାକ୍ୟକୁ ଶିଖିବା ପାଇଁ ସେଥିପାଇଁ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ ଗୌରବ ପ୍ରଶଂସା ପାଉ ପ୍ରିୟ ବନ୍ଧୁଗଣ ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ପ୍ରିୟ ବନ୍ଧୁଗଣ ଆଜି ଆମେ ଭୟକର ନାହିଁ এই বিষয়ে দহ গোটেই বাইবল পদ পৰ্ব যদি আপোনাৰ এই বাইবল পদ পৰ্বাৰম্বাৰম পঢ়িব নিশ্চিতভাৱে আপোন মানৃদয়ু আপোন মনৰু ভয়ূৰ হ'ব পৰমেশ্বৰ বা সদাচ্ৰ মানুহ সাহসিক হেবাই উৎসাহিত কৰি বন্ধুক আচন্তু আজিৰ বাইবল বৰ্ছগুড়ক আমি মানে পঢ়িবা আজিৰ টপিক হ'ল ভয় কৰ বিচাৰকৰ্া অধ্যায় পদ তহঁৰে সদা প্ৰভু তুমি কহিলে তুমাৰ শান্তি হে ভয় কৰ তুমে মৰিব নাই নম্বৰ দুই দ্বিতীয় ৰাজাৱলী অধ্যায় ছ ষোল্ল পদ তহঁৰে উত্তৰ কলে ভয় কৰ କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କ ସଙ୍ଗୀଗଣ ଅଧିକ ନମ୍ବର ତିନି ଦ୍ୱିତୀୟ ରାଜାବଳି ଅଧ୍ୟାୟ ଏକ ପନ୍ଦ୍ରପଦ ଏଥିରେ ସଦାପ୍ରଭୁଙ୍କ ଦୂତ ଏଲିଓଙ୍କୁ କହିଲେ ତାହା ସଙ୍ଗରେ ତଳକୁ ଯାଅ ତାହାକୁ ଭୟ ନ କର ତହୁଁ ସେ ଉଠି ତାହା ସଙ୍ଗରେ ତଳକୁ ଯାଇ ରାଜାଙ୍କ ନିକଟକୁ ଗଲେ ନମ୍ବର ଚାରି ପ୍ରଥମ ବଂଶାବଳୀ ଅଧ୍ୟାୟ ଅଠେଇଶ କୋଡ଼ିଏ ପଦ ଏଉଥାରେ ଦାଉଦ ଆପଣା ପୁତ୍ର ସଲମନଙ୍କୁ କହିଲେ ବଳବାନ ଓ ସାହସିକ ହୁଅ ଓ ଏହି କର୍ମ କର ଭୟ ନ କର ଅବା ନିରାଶ ନ ହୁଅ କାରଣ ଆମ୍ଭର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ତୁମ୍ବର ସହବର୍ତ୍ତୀ ଅଟନ୍ତି ସଦାପ୍ରଭୁଙ୍କ ଗୃହର ସେବାର୍ତ୍ତକ ସକଳ କର୍ମ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେ ତୁମ୍ବ ପ୍ରତି ନିରସ୍ତ ହେବେ ନାହିଁ କି ତୁମ୍ଭକୁ ତ୍ୟାଗ କରିବେ ନାହିଁ ନମ୍ବର ପାଞ୍ଚ ଜିସାୟ ଅଧ୍ୟାୟ ଏକଚାଳିଶ ଦଶପଦ ତୁମ୍ଭେ ଭୟକର ନାହିଁ କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ ନିରାଶୁଅ ନାହିଁ କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର ଆମ୍ଭେ ଆମ୍ଭେ ତୁମ୍ଭକୁ ସବଳ କରିବା ହଁ ଆମ୍ଭେ ତୁମ୍ଭର ସାହାଯ୍ୟ କରିବା ହଁ ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା ଜିସାୟ ଅଧ୍ୟାୟ ଏକଚାଳିଶ ତେର ପଦ କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭ କହିବା ଭୟକର ନାହିଁ ଆମ୍ଭେ ତୁମ୍ଭର ସାହାଯ୍ୟ କରିବା ଜିସାୟ ଅଧ୍ୟାୟୀ ଚଉରାଳିଶ ଦୁଇ ପଦ ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ବରୁ ତୁମ୍ଭକୁ ଗଡ଼ିଲେ ଯେ ତୁମ୍ଭର ସାହାଯ୍ୟ କରିବେ ସେ ସଦାପ୍ରଭୁ ଏହି କଥା କହନ୍ତି ଏ ଆମ୍ଭର ଦାସ ଚାକୁବ ଏ ଆମ୍ଭର ମନୋତ ଯିଶୃ ଭୟ କର ନାହିଁ ଜିସାୟ ଅଧ୍ୟାୟୀ ଚଉବନ ଚାରି ପଦ ଭୟ କର ନାହିଁ କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ କିଓ ବା ବିସର୍ଣ୍ଣାମନ ହୁଅ ନାହିଁ କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାସୁରିଯିବ ଓ ତୁମ୍ଭେ ଆପଣା ବିଧବା ସ୍ଥାନର ଦୁର୍ନମ ଆଉ ସ୍ମରଣ କରିବ ନାହିଁ ଜିରିମିଅ ଅଧ୍ୟାୟ ଏକ ଆଠପଦ ସେମାନଙ୍କ ସକାଶୁ ଭିତ ହୁଅ ନାହିଁ କାରଣ ସଦାପ୍ରଭୁ କହନ୍ତି ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ ଦାନିଆଲ ଅଧ୍ୟାୟ ଦଶ ଅଣିଷ୍ପଦ ପୁଣି ସେ କହିଲେ ଏ ଅତ୍ୟନ୍ତ ପ୍ରିୟ ପାତ୍ର ମନୁଷ୍ୟ ଭୟକର ନାହିଁ ତୁମ୍ଭର ଶାନ୍ତି ହେଉ ସବଳ ହୁଅ ସବଳ ହୁଅ ସେ ମୋତେ ଏହା କହନ୍ତେ ମୁଁ ସବଳ ହୋଇ କହିଲି ମୋର ପ୍ରଭୁ କୁହନ୍ତୁ କାରଣ ତୁମ୍ଭେ ମୋତେ ସବଳ କରିଅଛ ପ୍ରିୟ ବନ୍ଧୁଗଣ ଆଜିର ଏଇ ଦଶ ଗୋଟିଏ ବାଇବଲ ପଦପର୍ବ ଦ୍ୱାରା